ଦେଖନ୍ତୁ ଆଜି କାର୍ତ୍ତିକ ପୂର୍ଣ୍ଣମୀ ଗଲା, ଗୋଟେ ମାସ ହେଲା କିଛି ଆଇଁଷ ପାଟିରେ ବାଜି ନାହିଁ। ତ କାଲିକି ମୁଁ ଛାଡ଼ ଖାଇଟା ଦେଶୀ ମାଛରେ ପାଳିବି। ଆଉ ଆପଣମାନେ କେଉଁଟାରେ ସବୁ ଛାଡ଼ ଖାଇ କରିବେ କମେଣ୍ଟରେ ନିହାତି ଲେଖିବେ। ଏଇଠି ଗୋଟେ ଖଇଁଚି ବସେଇକି ଯାଇଥିଲି, ଆଉ ଗୋଟେ ଖଇଁଚି ନେଇକି ଆସିଛି ବସେଇବା ପାଇଁ। ଆଉ ଏଇଟା ତ ଆମର ଏପଟେ ଖଇଁଚି କୁହନ୍ତି, ତମର ସେପଟେ କ'ଣ ସବୁ କୁହନ୍ତି ମୁଁ ଜାଣିନି। କିଏ ମାନେ ଯାଉ ଯେଉଁପଟେ ନାଁ ଜାଣିଛନ୍ତି ସେ କମେଣ୍ଟରେ ନିହାତି ଲେଖିବେ। ଦେଖନ୍ତୁ ସାଙ୍ଗମାନେ, ଏଇ ବାଟେ ଏବେ ଦୁଇଟା ଜଷ୍ଟ ମାଛ ଗଲେ। ତ ଆପଣମାନଙ୍କୁ କ'ଣ ଲାଗୁଛି ପଡ଼ିବେ ମାଛ? କାଲି ସକାଳୁ ଦେଖେବି କେତେ ମାଛ ପଡ଼ିଛନ୍ତି, କ'ଣ କରୁଛନ୍ତି, ଛାଡ଼ ଖାଇଟା କେମିତି ଯିବେ, ଦେଶୀ ମାଛ ହବ କି ନ ପଡ଼ିବ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଖଇଁଚି ବସେଇ ଦେଲି। ଏବେ ଟିକେ ବ୍ୟବସ୍ଥା କରିଦେବା ଯେମିତି ମାଛ ଆସିଲେ ଡେଇଁକି ନ ଯିବେ। ଆମେ ଯଦି ଏଠି ହେଉଛି ଟିକେ ଘାସ ପତ୍ର ନଦେବା କି ଡାଳ ପତ୍ର କିଛି ନଦେବା, ସେ ମାଛ ଉପର ବାଟରେ ପଳେଇଯିବେ। ତ ମୁଁ ସେଇ ପାଖର ଗୋଟେ ବାଡ଼ ଅଛି, ସେ ବାଡ଼ରୁ ନେଇକି ଆସେ, କିଛି ପତ୍ର ନେଇକି ଆସେ, ଭାଙ୍ଗିକି ପକେଇଦେବା। କେତେ ସାଙ୍ଗମାନେ ଡାଳ ନେଇ ଆସିଲେ ଟିକେ ଭଲସେ ଦେଇଦେବା ଡାଳ ଗୁଡ଼ାକ। ଆମର ଖଇଁଚି ବସା ହେଇଗଲା। ଏବେ ଘରକୁ ଯିବା। ଘରକୁ ଯାଇକି ଟିକେ ଗୋଡ଼ ଧୋଇ ଦେଇକି ଯିବା ମାର୍କେଟ ଆଡ଼େ ଯିବା। ମାର୍କେଟରେ ଦେଖିବା ପରିବା ଦୋକାନ ବସିବା, ପରିବା ବିକ୍ରି କରିକି ଆସିବି।